ମୁଁ ଯେହେତୁ ଗୋଟିଏ ପୁଅ ସେଥିପାଇଁ କହୁଛି, ବୋଧେ ଆପଣମାନେ ବୁଝିପାରିବେ। ଜାଣିଛ, ଆମ ସମାଜରେ ପୁଅ ହେବା ଏତେ ବି ସହଜ ନୁହେଁ। ଆମକୁ ପିଲାଦିନୁ ଶିଖାଯାଏ ପୁଅ ପିଲା କାନ୍ଦନ୍ତି ନାହିଁ, କିନ୍ତୁ କେହି ବୁଝନ୍ତିନି ଯେ ଆମ ଭିତରେ ବି ଗୋଟିଏ କୋମଳ ହୃଦୟ ଅଛି, ଯାହାକୁ ଆଘାତ ଲାଗେ ସବୁ ସହିଯିବା, ସବୁ ଦାୟିତ୍ୱ ମୁଣ୍ଡେଇ ନେବା, ଆଉ ମୁହଁରେ ହସ ରଖିବା। ଏଇଟା ହିଁ ବୋଧେ ଆମର ପରିଚୟ ବନିଯାଇଛି। ମୁଁ ସବୁବେଳେ ଭାବୁଥିଲି ଯେ ଯଦି ମୁଁ ସଚ୍ଚୋଟ ରହିବି ତେବେ ଦୁନିଆ ମୋ ସହ ଭଲ କରିବ। ମୁଁ ସରଳ ହେଲି, କାହାକୁ ଧୋକା ଦେଲିନି, କାହାର ମନ ଭାଙ୍ଗିଲିନି। କିନ୍ତୁ ବଦଳରେ କ'ଣ ମିଳିଲା? କିଏ ମୋର ସରଳତାକୁ ମୋର ଦୁର୍ବଳତା ବୋଲି ଭାବିନେଲା, ତ କିଏ ମୋ ବିଶ୍ୱାସ ସହ ଖେଳି ଦେଇ ଚାଲିଗଲା। ସେତେବେଳେ ବହୁତ କଷ୍ଟ ହୁଏ, ଯେତେବେଳେ ଆପଣ ସର୍ବସ୍ୱ ଦେଇ ଭଲ ପାଆନ୍ତି କିନ୍ତୁ ଆପଣଙ୍କୁ କେବଳ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଏ। ଆଜିକାଲି ଦୁନିଆରେ ଜଣେ ସଚ୍ଚୋଟ ମଣିଷ ଖୁବ୍ ଶୀଘ୍ର ଧୋକା ଖାଇଯାଏ, କାରଣ ସେ ନିଜ ହୃଦୟରେ ଅନ୍ୟ ପାଇଁ ଯେଉଁ ଜାଗା ରଖିଥାଏ, ସେଠାରେ ଅନ୍ୟମାନେ କେବଳ ନିଜ ପାଇଁ ସ୍ୱାର୍ଥ ରଖନ୍ତି। ପୁରୁଷଟିଏ ହେବାର ସବୁଠାରୁ ବଡ଼ ଦୁଃଖ ହେଉଛି ଆମେ ଆମର କଷ୍ଟ କାହାକୁ କହିପାରୁନା। ଯଦି କହିବୁ ତେବେ ଏ ଦୁନିଆ ଆମକୁ ଦୁର୍ବଳ ବୋଲି କହିବ, ଆଉ ଯଦି ନ କହିବୁ ତେବେ ସେହି ନିଆଁ ଭିତରେ ଭିତରେ ଆମକୁ ଜଳାଇ ଦିଏ। ଲୋକ କୁହନ୍ତି ପୁଅ ପିଲାଙ୍କ ହୃଦୟ ପଥର ହୋଇଥାଏ, ସେମାନେ କାନ୍ଦନ୍ତି ନାହିଁ। କିନ୍ତୁ କେହି କେବେ ସେହି ପଥର ଭିତରେ ଥିବା ଫାଟକୁ ଦେଖିଛ? କେହି କେବେ ଦେଖିଛ ରାତି ଅଧରେ ଏକୁଟିଆ ମୁହଁ ଗୁଞ୍ଜି ନିଃଶବ୍ଦରେ କାନ୍ଦୁଥିବା ସେହି ଚେହେରାକୁ? ସେଠି କୌଣସି ଦର୍ଶକ ନଥାନ୍ତି, ନଥାଏ କୌଣସି ସହାନୁଭୂତି, ଥାଏ ତ କେବଳ ନିଜେ ନିଜକୁ ସମ୍ଭାଳିବାର ଗୋଟିଏ ଅସଫଳ ଚେଷ୍ଟା। ମୋର ଭୁଲ ବୋଧେ ଏତିକି ଥିଲା, ମୁଁ ଲୋକଙ୍କୁ ବହୁ ଶୀଘ୍ର ବିଶ୍ୱାସ କରିନେଉଥିଲି। ମୁଁ ଭାବୁଥିଲି ସମସ୍ତେ ମୋ ଭଳି ସରଳ, କିନ୍ତୁ ଏ ଦୁନିଆ ମୋତେ ଶିଖେଇଥିଲା ଯେ ଏଠି ଭଲ ମଣିଷ ହେବାର ମୂଲ୍ୟ କେବଳ ଧୋକା, ପ୍ରତାରଣା ଆଉ ଯନ୍ତ୍ରଣା ଛଡ଼ା ଆଉ କିଛି ବି ନୁହେଁ। ଯାହାକୁ ମୁଁ ନିଜର ଭାବିଲି ସିଏ ହିଁ ମୋ ଭାବନା ସହ ସବୁଠାରୁ ବଡ଼ ଖେଳ ଖେଳିଗଲା। ଘରୁ ବାହାରିଲେ ମୁହଁରେ ହସର ମୁଖା ପିନ୍ଧିବାକୁ ପଡ଼େ। ବାପା ପଚାରିଲେ ଠିକ୍ ଅଛି ବୋଲି କହିବାକୁ ପଡ଼େ। ମା ପଚାରିଲେ ଭଲରେ ଅଛି ବୋଲି ମିଛ କହିବାକୁ ପଡ଼େ। କାହାକୁ କହିବି କୁହ? ଯଦି କହିବି ହାରି ଯାଉଛି ତେବେ ଲୋକେ କାନ୍ଧ ତ ଦେବେନି, ବରଂ ମୋ ଅକ୍ଷମତାକୁ ନେଇ ମଜାକ ନିଶ୍ଚୟ ଉଡ଼ାଇବେ। ପୁଅଟିଏ ହେବା ଯେମିତି ଗୋଟିଏ ଅଭିଶାପ, ଯାହାକୁ କଷ୍ଟ ପାଇବାର ତ ଅଧିକାର ଅଛି, କିନ୍ତୁ କାହାକୁ କହିବାର ଅଧିକାର ନାହିଁ। କେବେ କେବେ ଲାଗେ ସବୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇବି, ଏମିତି ଏକ ଜାଗାକୁ ଯିବି ଯେଉଁଠି କେହି ପଚାରିବେନି କି କେତେ ରୋଜଗାର କରୁଛୁ, ବରଂ କେହି ଜଣେ ମୁଣ୍ଡରେ ହାତ ରଖି କହିବି ଠିକ୍ ଅଛି ପୁଅ, ତୁ ଏକା ନୁହଁ। କିନ୍ତୁ ଏହା କେବଳ ଗୋଟିଏ ସ୍ୱପ୍ନ। ବାସ୍ତବତା ଏଇଆ ଯେ ଆମକୁ ନିଜ ଲୁହ ନିଜକୁ ହିଁ ପୋଛିବାକୁ ପଡ଼ିବ, ଆଉ କାଲି ସକାଳ ପୁଣି ସେହି ଅଧାଗଢ଼ା ସଂଘର୍ଷରେ ଲଢ଼ିବାକୁ ପଡ଼ିବ। ଜାଣିଛ, ସବୁଠାରୁ ଅଧିକ କଷ୍ଟ କେତେବେଳେ ହୁଏ? ଯେତେବେଳେ ତୁମ ଭିତରେ ଗୋଟିଏ ବଡ଼ ଆଗ୍ନେୟଗିରି ଜଳୁଥାଏ, କିନ୍ତୁ ବାହାରେ ତୁମକୁ ଶାନ୍ତ ସମୁଦ୍ର ଭଳି ଦେଖେଇବାକୁ ପଡ଼େ। ପୁଅ ପିଲାଙ୍କ ଦୁନିଆ ବଡ଼ ବିଚିତ୍ର। ଆମେ କାହା କାନ୍ଧରେ ମୁଣ୍ଡ ରଖି କାନ୍ଦି ପାରୁନା, କାରଣ ଆମକୁ ହିଁ ଅନ୍ୟମାନଙ୍କ ପାଇଁ କାନ୍ଧ ବନେଇବାକୁ ପଡ଼େ। ମୁଁ ତ କେବଳ ସରଳ ଭାବରେ କାହାକୁ ଭରସା କରିଥିଲି। କାହାକୁ ଧୋକା ଦେବା ତ ଦୂରର କଥା, କାହାର ମନ ଦୁଃଖ ହେବ ବୋଲି ନିଜ ସ୍ୱପ୍ନକୁ ବଳି ପକାଇ ଦେଇଥିଲି। କିନ୍ତୁ ଏହି ସ୍ୱାର୍ଥପର ଦୁନିଆରେ ମୋର ସେହି ସଚ୍ଚୋଟତାକୁ ହିଁ ମୋର ସବୁଠାରୁ ବଡ଼ ଦୋଷ ବୋଲି କୁହାଗଲା। ଯାହାକୁ ମୁଁ ମୋର ଦୁନିଆ ମାନିଥିଲି, ସିଏ ହିଁ ମୋ ଦୁନିଆ ଉଜାଡ଼ି ଦେଇ ଚାଲିଗଲା। କେହି ଦେଖନ୍ତିନି ଆମେ କେତେ ଆଡଜଷ୍ଟ କରୁ। ନୂଆ ସାର୍ଟଟେ ପିନ୍ଧିବା ଆଗରୁ ଘରର ରାସନ କଥା ଭାବୁ, ନିଜ ପାଇଁ କିଛି କିଣିବା ଆଗରୁ ଘରର ଅଭାବ କଥା ଭାବୁ। ଆମ ଲୁହର କୌଣସି ମୂଲ୍ୟ ନାହିଁ। ଯଦି ଆମେ ରୋଜଗାର ନ କଲୁ ତେବେ ଆମେ ବେକାର, ଆଉ ଯଦି କାନ୍ଦି ପକାଇଲୁ ତେବେ ଆମେ କା ପୁରୁଷ। ଭିତରେ ଭିତରେ ମରିଯିବା କେତେ କଷ୍ଟ, ସେଇଟା କେବଳ ସେହି ପୁଅ ଜାଣେ ଯିଏ ଭିତରେ ଭିତରେ ବହୁତ କଷ୍ଟରେ ଥାଏ, କିନ୍ତୁ କାହାକୁ କିଛି କହି
ସହିପାରେନି। କେବେ କେବେ ମନ ହୁଏ ଜୋରରେ ଚିତ୍କାର କରି କୁହନ୍ତି, ମୋତେ ବି କଷ୍ଟ ହେଉଛି, ମୁଁ ବି ଥକି ଗଲାଣି ଏହି ମୁଖା ପିନ୍ଧି ପିନ୍ଧି। କିନ୍ତୁ ପରେ ମନେ ପଡ଼ିଯାଏ ମୋ ଉପରେ ପୁରା ପରିବାରର ଭାର ଅଛି। ମୁଁ ଭାଙ୍ଗିଗଲେ ସମସ୍ତେ ଭାଙ୍ଗିଯିବେ। ତେଣୁ ମୁଁ ମୋ ନିଜ ଜୀବନରୁ ଗୋଟିଏ କଥା ଶିଖିଛି, ଭଲ ମଣିଷ ହେବା ଭୁଲ ନୁହେଁ, କିନ୍ତୁ ନିଜ ସମ୍ମାନକୁ ଭୁଲିଯିବା ଭୁଲ। କାହା ପାଇଁ ଏତେ ବି ସରଳ ହୁଅ ନାହିଁ କି ସିଏ ତୁମକୁ ପାଦ ତଳର ଧୂଳି ଭାବିବ। ମନେ ରଖ, ତୁମେ କାହାର ଖେଳନା ନୁହେଁ, ତୁମେ ବି ଜଣେ ମଣିଷ। ଆଉ ତୁମର ଅସ୍ତିତ୍ୱ ତୁମର ନିଜ ପରିଶ୍ରମ ଓ ସମ୍ମାନରେ ଅଛି। କୁହନ୍ତି ପୁଅ ପିଲାଙ୍କ ଆଖିରେ ଲୁହ ଶୋଭା ପାଏନା, କିନ୍ତୁ ସେମାନେ ଜାଣନ୍ତିନି ସେତେବେଳେ ହୃଦୟ ପାଷାଣ ହୋଇଯାଏ ଯେତେବେଳେ ଲୁହ ଆଖି ବାଟ ଦେଇ ବାହାରି ପାରେ ନା। ମୁଁ ଥିଲି ସରଳ ପିଲାଟେ, ବୋଧେ ସେଇଟା ହିଁ ଥିଲା ମୋର ଅପରାଧ। କାରଣ ଏ ସମାଜର ଚାଲାକ ଲୋକଙ୍କୁ ସମ୍ମାନ ମିଳେ, ଆଉ ସଚୋଟ ଲୋକଙ୍କୁ ମିଳେ ଖାଲି ଅପବାଦ। ଘରର ବଡ଼ ପୁଅ ହେବାର ଗର୍ବ ଅପେକ୍ଷା ସବୁ ସହିଯିବାର ବୋଝ ଆଜି ମୋତେ ଅଧିକ ଭାରି ଲାଗୁଛି। ଦାୟିତ୍ୱର ଚକ୍ରବ୍ୟୁହରେ ମୁଁ ଏମିତି ଫସି ଯାଇଛି ଯେ ନିଜର ସ୍ୱପ୍ନର ଜୁଇକୁ ଆଜି ମୁଁ ନିଜେ ଜଳାଉଛି। ଯାହା ପାଇଁ ମୁଁ ପାଗଳ ହୋଇଯାଇଥିଲି, ନିଜ ସମ୍ମାନକୁ ଧୂଳିରେ ମିଶାଇ ଦେଇଥିଲି, ସିଏ ତ ଯାହା କହୁଛି ଛାଡ଼ନ୍ତୁ। ଆଜି ଏ ଦୁନିଆ ବି ମୋତେ ପଚାରେ, ତୁ କ'ଣ କରିଛୁ? ଶୁଣ, କିଛି ସମୟ ପାଇଁ ହେଉ ପଛେ ମୁଁ ମରିଗଲେ ହୁଏତ ସମାଜରେ ଭିଡ଼ ଜମିଯିବ, କିନ୍ତୁ ସେହି ଭିଡ଼ରେ ମୋତେ ବୁଝିବା ଭଳି କେହି ନଥିବେ। ମୋର ସବୁ ଠିକକୁ ଭୁଲିଯାଇ ମୋ ଭୁଲକୁ ଧରିବାକୁ ଅନେକ ବସିଥିବେ। ଆଜି ମୁଁ ଜୀବିତ ଥାଇ ବି ଗୋଟେ ଜଳୁଥିବା ଜୁଇ ଭଳି। ବାହାରୁ ତ ଶାନ୍ତ ଦେଖାଯାଉଛି, କିନ୍ତୁ ଭିତରେ ଭିତରେ ମୁଁ ପ୍ରତିଦିନ ପାଉଁଶ ହେଉଛି। ହଁ, ମୁଁ ଜଣେ ପୁଅ, ଯାହାର କଷ୍ଟର କୌଣସି ଶବ୍ଦ ନାହିଁ। ହଁ, କେବଳ ଗୋଟିଏ ଗଭୀର ନୀରବତା ଅଛି। ବାସ୍ ଏତିକି ବୁଝିବାକୁ ଚାହିଁ ମୋ ଭିତରେ ନୀରବତା ଅଛି, ନା ମୁଁ ନୀରବତା ଭିତରେ କେଉଁଠି ହଜି ଯାଇଛି। ଶେଷରେ ଏତିକି କହିବି, ଏ ଦୁନିଆରେ ସଚୋଟ ହେବା ବନ୍ଦ କର ନାହିଁ, କିନ୍ତୁ ନିଜକୁ ଏତେ ନରମ ବି ବନାଅ ନାହିଁ ଯେ କେହି ତୁମକୁ ତଳି ଦେଇ ଚାଲିଯିବ। କାରଣ ଏଠି ଲୁହ ପୋଛିବାକୁ ତ କେହି ଆସନ୍ତିନି, କିନ୍ତୁ ହଁ, ଏଠି ଲୁହ ଝରେଇବାର କାରଣ ଅନେକ ସାଜନ୍ତି। ହଁ, ମୁଁ ଜଣେ ପୁଅ, ଆଉ ମୋ କାହାଣୀ କେବେ ବି କେହି ବି ବୁଝିବେ ନାହିଁ, ଏହା ବି ମୁଁ ଜାଣିଛି।